ଆଜ୍ଞା ନମସ୍କାର, ମୁଁ ଓଙ୍କାର ପାର୍ଟିର ହିରୋଇନ୍। ସେମାନେ ତ କାହାକୁ ପଇସା ଦେଉନାହାନ୍ତି, ବହୁତ ଅବହେଳା କରୁଛନ୍ତି। ଖାଇବା ପିଇବାଠୁ ଆରମ୍ଭ କରିକି ପଇସା ଦେବାରେ ବି। ଏବେ ବି ମୋର 7-8 ଲକ୍ଷ ଟଙ୍କା ବାକି ଅଛି। ମୋ ଦେହ ଖରାପ, ମାସେ କାଳ ମୁଁ ଯାତ୍ରା କରିପାରିଲିନି, କିନ୍ତୁ ସିଏ ମୋ ନାଁରେ ବହୁତ ପ୍ରକାର ମିଛ ଆରୋପ ଲଗାଇଲେ। ମୁଁ ଏବେ ମେଡ଼ିକାଲରେ ପଡ଼ିଛି, ମୋ ପାଖରେ ଗୋଟେ ଟଙ୍କା ନାହିଁ। ଯଦି ବି ମୋର କିଛି ହେଇଯାଏ, ମୁଁ ମରିଯାଏ, ତାହେଲେ ଓଙ୍କାର ପାର୍ଟି ମାଲିକ ଦାୟୀ ହେବେ, କାହିଁକିନା ମୁଁ ପଇସା ମାଗିଲି, ମୋ ନାଁରେ ବହୁତ ପ୍ରକାର ମିଛ ଆରୋପ ଲଗାଇକି ମୋତେ ପଇସା ଦେଉନାହାନ୍ତି କି ଆର ବର୍ଷକୁ ମୋତେ ସେ ରଖିବେନି। ତାଙ୍କର ଅଲଗା କଳାକାର, ଛୋଟିଆ ଛୋଟିଆ କଳାକାର ସବୁ କମ୍ ପଇସାରେ ବୁକିଂ କରିଦେଇଛନ୍ତି। ମୁଁ ଆଉ କ'ଣ କହିବି? ଆପଣମାନେ ମୋତେ ଯାହା ନ୍ୟାୟ ଦେବେ, କାହିଁକିନା ମୋ ଛୁଆଟା ଅଛି, ଭାସିଯିବ, ମୋ ଘର ସଂସାର ଭାସିଯିବ। ମୁଁ କେମିତି ଗଣ୍ଡେ ପଇସା ପାଇବି, ସେଇଟା ଆପଣମାନେ ନ୍ୟାୟ କରିକି ମୋତେ ବିଚାର ଦିଅନ୍ତୁ।